देखे हाँ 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 ताली मारो सब ताली मारो हेलो हाय फ्रेंड नमस्कार वेलकम बैक टू माय यूट्यूब चैनल मंटू सुना वीडियो आज एक नुआ ब्लॉग स्टार्ट है नहीं एबे प्रत्येक दिन वीडियो पड़ो प्रत्येक दिन वीडियो आसो तो आज मुझे आपको गोटे जिनस देखेबी आपण मैंने केबे देखी नथिबे चलो देखो से जिनसटा कौन बेडशीट गुडचे आबे बेडशीट गुडचे देखछ ना आमे भी जो चा पीउछु बिस्कुट म खाउछु तमे तमरे चा को मारो बिस्कुट चा बिस्कुट आपण माने के खाइ नथिबे कि पी नथिबे हां तम गेंडा तरकारी के खाइ नथिबे कथा बोलु कहे शुद्ध शुद्ध से तम शुद्ध सुनियो सेरा जानी ने ते छोटे छोटे बोले हे ते पुआ ना झियोरे पुसिया गलाई से गरम गेंडा तरकारी खाइ आइ झियोरे उडे गेंडा देखा मानी नि छोरे नि देखछि ना तू को तमे नाकर चा पुसिला बेडशीट गुडे अब एक्चुअली शीत दिन रात लुगा गुडी ना हां हम गेटटा बंद करते कुकुरटा पसिया कुकुरटा बंद खाइ दे कोडा कुकुर ता कोठी रहिया बिस्कुट दे बना दे रोटी उडे देला दे हां दीता त हम दे रोटी कल रात को देखूंगा हां 10 गुण करी किलो खंड ओटा कुकुर को दारी कर ना सकाळ की फोटो ना जंडे चा बुले खा दे एवढी चाणी पिऊ ना सकाळ ते काय बुझू बोलत हां देख हम आता दांतटा ମୁଁ କଣ ଜାଣିନ ଗାଈ ଦେଲି ନା ମୁଁ ଦେଖୁଛି ନା ମୋ ଛୁଆ ଯାହା ପରିସ୍ଥିତି ମୁଁ ଯାଇକି ଦାନ୍ତ ଲଗେଇବା ବ୍ୟସ୍ତ ହଉନି ମୁଁ ହଉଛି ମୋ ୟୁଟ୍ୟୁବ ପଇସା ଆସେ ନା ତମର ଦାନ୍ତ ପଇସା କଥା ନୁହେଁ ସେ କଥା ନୁହେଁ ମୋର କଣ ପଇସା ପତ୍ର କଣ ମୁଁ କଣ କଲେ ମୋର ଦେବନି ସେ କଥା ନୁହେଁ ଚାହିଁଲେ ଭାଇ ମୁଁ ଦେଇଛି କଣ ହେଇଯାଇଛି ସେ ପଇସା କଥା ପଡେନି କଥା ମୁଁ ବି ଧନ୍ୟ ଖେଳି ଦେଇପାରିବି ନା କୋଠି ରହି ଯାଇକି 2-4 ଦିନ 8 ଦିନ ରହିବୁ ତାପରେ ନା ଯାଇକି ଘରକୁ ଆସିବି ତାକୁ କିଏ ଦେଖିବ ଧରିବାକୁ 8 ଦିନ ଯଦି ସେ ରହି ଦେଖୁଛୁ ନା ତମେ ଏବେ ସୁଦ୍ଧା ଦାନ୍ତ ଲଗେଇନେ ପାଣି ଫାଣି ହବନି କଥା କହିବନି ନା କଥା କହିବନି ଯାହା ବି ପାଣି ହବ କଥା କହିବନି ଧନିଆ ଭାରି ଧନିଆ ଦେଇଦବ ଗୋଟେ ଥୁଣି ଗୋଟେ ଦାନ୍ତ ବାହାରିକି କାଚିକି ତଳେ ପଡିବ ଖାଇପାରିବନି ମାନେ ଲଗେଇଥିବା ଅବସ୍ଥାରେ ଖାଇବା ମାନେ ଭଲ ଛାଡିଗଲା ପରେ ଆରେ ନା ହଉଛି ଲଗେଇ ସାରିଲା ପରେ କିଛି ଦିନ ଗଲା ପରେ ସେ ଆଉ ଖାଇପାରିବନି ଭଲ ହେଇଗଲା ପରେ ଶୁଖିଗଲା ପରେ ତାପରେ ଖାଇହବ ଧନିଆ ଟା ଭଲ ହେଇଥିଲେ ତ ଲଗେଇ ସାରନ୍ତେ ମତେ ଆମେ ଜାଣିଛୁ ତମ ନାଗି ଆମେ ଖୋଲି ନା ରଖିଛୁ ଆସେନା ତମ ଖୋଲିବା ବୋଲେ ସରପ୍ରାଇଜ ନ୍ୟୁ ସରପ୍ରାଇଜ ଦେଖିବା କାହିଁକି ତମେ ଯାଉନ ସେଇଟା ଖୋଲିଆ ଛାତି ତଳେ କୁନି ହୃଦୟକୁ କି ଗୀତ ଗାଉଛୁ ମୁଁ କାଇଁ ନାଉ ନାହିଁ ସେ ପଟ ଏରା ନା କାଢା ତ ଶୁଣ ହଁ ମୁଁ କାଢି ଦେବି ରିଟର୍ନ ନାହିଁ ତ ସବୁ ରିଟର୍ନ ଅଛି
ଭାଇ ମୁଁ ଏଟା ସେଟିଂ କରିପାରିବିନି। ହଁ ତାର ଦେଇଥିବ ପା ଏଟା ବା ଚା ଏଇ ବା ଦେଇଛି ଏକୁଟା ଦେଇଛି କେମିତି ଆରେ ଏଇଟା କଣ ତୁ ରହ ଦେଖିବୁ କାହିଁ ବ୍ୟସ୍ତ ହଉଛୁ। ଏଟା ଗୋଟେ ବାର ଏଇଟା କଣ ମା ହେ ଚା ପ୍ଲେଟ୍ ପ୍ଲେଟ୍ କାଟ ବାର କଣ ଏଇଟା କଣ ଏଟା ଚାଲିବି ଆ ଏଇଟା ମୁଣ୍ଡ ମୁଣ୍ଡ ମାରିବ ଏଟା ଧରିବୁ ଧରିକି ସେଇଟା ହରିକା ଧର ହଁ ତମେ ଇଆଡ଼କୁ କାଢ଼ି ସାର ସବୁ ଇଏ ସେଟିଂ କରିପାରିବ ନାହିଁ ତା ଚକାଟା। ସେ ଲୋକ ଗୁଡ଼ାକ ତମେ ଥିଲେ ସେ ଲୋକ ଯାଉ ତାଙ୍କ ହଁ କରିଦେଇଥାନ୍ତୁ। ଆରେ ହଁ ଆମେ କରିଦେବା ହଁ ତମେ ତ କରିଦେବ। କଣ ତା ଦୌଡ଼ା ରଖୁନ ହଁ କିଛି ନହେଲେ ରାଜ ଛେଳି ଏଇ ପଡିଛି ତାର ଆଉ କଣ ଏଟା ଆସିଛି ରନିଂ ମେସିନ୍। ଆଉ ଆମେ ଭାଇ ଗାଇସ୍ ଦେଖ ଆମ ରନିଂ ମେସିନ୍ ମୁଁ ଅନ୍ତତ ଯିବି ହେଇ ମାଆ କି ଜାଣି ପାରୁନାହାନ୍ତି ଧରେ ଏ କଣ ସବୁ ଭାଙ୍ଗିଛି ଘରେ ରହଲ ଏଇଟା ଚକ ଅଛି ଗୋଟେ ଚକ କଣ ସୁଇଟା ରଖ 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 କୋଉଠି ଏତେ ଉଜ୍ଜଳ ଗୋଟେ ଚକ ଦେଇଛନ୍ତି ପଟିଟା କଣ ମିଟର ସତରେ ଆଉ ଗୋଟେ ଚକ ନା ନା ଚକ ଦିଏନି ଚାଲି ଦଉଛି କିନ୍ତୁ ଗୁଟେ ଚକର ଚାଲିଲେ ବୋଧେ ଲେଖା ହେଇଥିବ କେତେ ଲମ୍ବା କଣ ଦେବି ଆରେ ନର୍ମି ଗୋଟେ ସାଇଡ କରି ନା ଆସିବୁ ଏତେ ଲମ୍ବା କଣ ଯାଉଛି ୟୁଟ୍ୟୁବରୁ ଦେଖେନି ୟୁଟ୍ୟୁବରୁ ଦେଖିକି ଦେଖା ମତେ ଟିକେ ଦେଖା ତା ଚାଟା ମତେ ଟିକେ କିଛି ଜାଣିପାରିବନି ଖାଲି ହାତ କରି ମତେ ଦେଖା ଏମିତିଆ ଏଗୁଡ଼ା କାର୍ଡ ସବୁ ଯାତ୍ରା କରୁ କଣ ବୁଝିଲ ହାଇ କ୍ଲାମ୍ପଟା ଲାଗେ କୋଉଟା ହାଇ ଧଳାଟା କୋଉ ସବୁ ହେ ଧଳାଟା ଏଇଟା କୋଉଠି ଲାଗେ ଦଉନା ତମେ ଏଟା କଣ ଆଜ୍ଞା ଏଟା କଣ ଟିକେ ଦେଖା ଏଟା ମେସିନ୍ ହ୍ୟାଣ୍ଡଲ ଦେଖା ଲାଗିବ ଏମିତି ରହିଛି ଚକ ନାହିଁ ଆଉ ହେ ଲୋକଟା ଆଣିକି ଦେଲା ଫେରେ ନା ମୁଁ ଜାଣନ୍ତି ଖରାପ ଶୀତ ହ୍ୟାଣ୍ଡଲ ଦେଖା ଲାଗିଲା
ଏଇଟା ହଁ ଦେଖୁଛି ଦେଖୁଛି ବାପା ମତେ କରିଦେ କିଛି ବୁଝିବନି ଏଇଟା ନଉଟା ଏଟା ବନ୍ଦ କରିଦବା କାମ ସରୁ ତାପରେ ଦେଖିବା फाइनली ଆମର ମେସିନ୍ ରେଡି ବାପା ଝିଅ ଗୋଟିଏ ଯେ ପଛରେ ବୋଉ ବାହାରିଆ ତତେ ପଇସା ବାହାର ଖାଲି ମିଟରଟା ଯାହା ଲାଗିବ ଏହାର ଫିଚର କେତେଟା ଅଛି ମୁଁ କହି ଦଉଛି ଟିକେ ଘୁଞ୍ଚୁ ନ ତା ଉଲେ ଆନି ସତ୍ୟ ସତ୍ୟ ଗୋଟେ ନେ ଟିକେ ନେ ଯାଅ ଟିକେ ଏଲେ ବାବା ବନେଇ ଦିଅନ୍ତୁ ର ଏଇ ତତେ କହୁଛୁ ବନେଇ ଦିଅନ୍ତୁ ର ଉଲା ପଡ଼ିଯିବ ପଡ଼ିଯିବ सीधा हो ना हाथ पे धरो ना क्या हुआ भांगी जो जो कुछ मुँह टिका उठो ना देखे हाँ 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 आगू को स्टेप पड़ो नु এইটা টেকি দে এইটা টেকি দে হ্যাঁ সে କରି ପାରିବନି ଗୁଡ଼ ଆଗକୁ ନା ताली मारो सब ताली मारो ଏଇଟା ଏଇଠି ଲାଗିବ ଏବେ ଛାଡ଼ ଚାଲ ଚାଲ ଏବେ ବନ୍ଦ ସବୁ ରଖିଦେ ସେ ଭିତରକୁ ରଖିଦେଇକି ବାଏ।